ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ତାତିଲେ ଚାଷୀ, ମଣ୍ଡି ଖୋଲୁନି କି ଧାନ ବି ବିକ୍ରି ହେଉପାରୁନି, ଫଳରେ ଚାଷୀ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ମୋବାଇଲକୁ ଟୋକନ ଆସୁଛି କିନ୍ତୁ ଧାନ ବିକ୍ରି ହୋଇପାରୁନି। ବ୍ଲକର ପାଖାପାଖି 500ରୁ ଉର୍ଦ୍ଧ ଚାଷୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣେ ଅସ୍ତରଙ୍ଗ ସେବା ସମବାୟ ସମିତି ପକ୍ଷରୁ ବାରମ୍ବାର ଅଭିଯୋଗ କରୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ। ଚାଷୀ ବାଧ୍ୟ ହୋଇ ବେସରକାରୀ ବ୍ୟବସାୟୀକୁ ଧାନ ବିକ୍ରି କରୁଛନ୍ତି। ସେପଟେ ସମସ୍ୟାର ସମାଧାନ କରାନଗଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆହାର ବ୍ୟବସାୟ କି ବିକୁଛୁ, ଏଇଥିପାଇଁ ହେଉଛି ମଣ୍ଡି ତ ଧାନ ନେଉନି। 8 ତାରିଖଠୁ ଟୋକନ ଆସିଲାଣି କିନ୍ତୁ ମଣ୍ଡି ଧାନ ନେଉନି। ଆମେ ଅମଳ କରିକି ରଖିଛୁ, ଏମିତି ଅବିଚ୍ଛେତ୍ର ହେଇକି ପଡ଼ିଛି। ତାପରେ 2ରେ ବେପାରୀକି କହିଲାରୁ ବେପାରୀ କହୁଛି 800-600 ଏମିତି ଖେଳୁଛି। ଆମେ ବାଧ୍ୟ ହେଇକି ଋଣ କରିଛୁ ନା, ଋଣ ତ ପୁଣି ସୁଝିବୁ ନା ନାହିଁ, ପୁଣି କେମିତି ଆମେ ପୁଣି କ'ଣ କରିବୁ, ଋଣ କେମିତି ସୁଝିବୁ କ'ଣ କରିବୁ, ଆପଣ ନିଜେ ଦେଖନ୍ତୁ କେମିତି ଛିନ୍ଛତ୍ର ହେଇକି ଧାନ ପଡ଼ିଛି, ଆପଣ ଦେଖିବେ ଯାହା କହିବେ। ମଣ୍ଡି ତ ଆଜ୍ଞା ଆମର 11 ଜାନୁଆରୀ 11ରେ ଆମର ଡେଟ୍ ଥିଲା, ଟୋକନ ବି ଆସିଥିଲା, କିନ୍ତୁ ସମସ୍ୟା ଏ ଯେ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନି। ଆମେ ଯେଉଁ ଚାଷୀ, ମୁଁ ଗୋଟେ ଚାଷୀ, 6 ଏକର ଜମି ଚାଷ କରୁଛି, କିନ୍ତୁ ଚାଷ କଲା ଭିତରେ ଆମେ ଯାହା ହେଲେ ବି କିଛି ସୋସାଇଟିରୁ ଲୋନ୍ ନେଇଛୁ, ଗାଉଁଲି ସୋସାଇଟିରୁ କିଛି କୋପରେଟିଭ୍ରୁ ବି ଲୋନ୍ କରିଛୁ, କିନ୍ତୁ ମଣ୍ଡି ଏପର୍ଯ୍ୟନ୍ତ ଖୋଲୁନାହିଁ। ତା ସତ୍ତ୍ୱେ ଆମେ ଯେଉଁ ଗାଁ ଗହଳିରେ ଯେଉଁମାନେ ଅଛନ୍ତି ସବୁ ଇଏ ମାନେ ଆମର ଆସୁଛନ୍ତି, ସେମାନେ 1000ରୁ 1200 ଭିତରେ ନେଉଛି। କିଏ କହୁଛି ଗଜା ହେଇଗଲାଣି, କିଏ କହୁଛି ଏମିତି ଅଛି, ଧାନ ଅଗାଡ଼ି ହେଇଯାଇଛି, ବର୍ଷାରେ ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଧାନ ବି କାଟିପାରୁନୁ। ଆମର ତ ମୋବାଇଲ୍ କି ମେସେଜ୍ ଆସିଲାଣି 7 ତାରିଖଠୁ, କିନ୍ତୁ ମଣ୍ଡି ଖୋଲୁନି, ଆମେ ଧାନ ଦେଇପାରୁନୁ, ଆଉ ଋଣ କରି ଆମେ ଚାଷ କରିଛୁ କିନ୍ତୁ ଧାନ ବିକ୍ରି କରିପାରୁନୁ।